ଏ ବର୍ଷର ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା, ଆଶୀର୍ବାଦ। ପିଲାମାନେ, ଖୁବ୍ ପରିଶ୍ରମ କଲ, ବର୍ଷ ଯାକ ମାଟ୍ରିକ ପରୀକ୍ଷା ଦେଲ। ଆପଣମାନଙ୍କର ବାପା ମାନେ ମଧ୍ୟ ବହୁତ ପରିଶ୍ରମ କଲେ। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପରିଶ୍ରମ କଲେ। ଆପଣମାନେ ପରୀକ୍ଷା ଦେଲେ, ପରୀକ୍ଷାରେ ଭଲ କରିଛନ୍ତି, ସ୍କୁଲ ମାର୍କ ପାଇବେ। ଏବେ ଯାହା ଲେଖିଛନ୍ତି, ସେଥିରୁ ମାର୍କ ପାଇବେ। ଆପଣମାନେ କେହି ଖରାପ କରିବେନି ପରୀକ୍ଷା। ସମସ୍ତେ ଭଲ କରିବେ, ଭଲ ମାର୍କ ରଖିବେ। ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅନୁସାରେ, ନିଜର ଟ୍ୟାଲେଣ୍ଟ ଅନୁସାରେ, ପ୍ରତିଭା ଅନୁସାରେ କେହି ବି ଗ୍ରେଡ଼ରୁ କମ୍ ଆସିବେନି। ନିଶ୍ଚିତ ବି ଗ୍ରେଡ଼ ରଖିବେ ବା କେହି ଅକୃତକାର୍ଯ୍ୟ ହେବେନି, ସମସ୍ତେ କୃତକାର୍ଯ୍ୟ ହେବେ। ଏବଂ ବହୁତ ପିଲାମାନେ ଏ ବର୍ଷ ଲାଗୁଛି ଏ 1 ଗ୍ରେଡ଼୍ ପାଇପାରନ୍ତି, ଏ ଗ୍ରେଡ଼୍ ପାଇପାରନ୍ତି। ଏଇଟା ମୋର ପୁରା ଆଶା, କାରଣ ଏ ବର୍ଷ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଯାଉଛି କି ତୁମମାନେ ଏ ଯେଉଁ ମାଟ୍ରିକ ପରୀକ୍ଷା ସରିବା ପାଇଁ ଯାଉଛି, ସରିଗଲା ପରେ ସମସ୍ତେ ନିଜେ ଆଗରେ 2-4 ଦିନ ଘରେ ବିଶ୍ରାମ ନେଇଯିବ। ବିଶ୍ରାମ ନେଇ ସାରିଲା ପରେ ନିଜେ ଗୋଟେ ରୁଟିନ୍ ତିଆରି କରିବ। ସେ ରୁଟିନ୍ ଅନୁସାରେ ପ୍ରତିଦିନ ତୁମ ଦିନଟା କାଟିବ। ତୁମର ପ୍ରଥମେ ଦେଖିବ ଯେ କି ସକାଳୁ ଉଠିକି ଯୋଗ କେମିତି କରିବ। ଯୋଗ କରିସାରିଲା, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମରେ ଲିପ୍ତ ରହିବ ଏବଂ ଘରେ ବାପା ମାଆଙ୍କ ସହିତ ଭଲ କଥାବାର୍ତ୍ତା ହେଇ ମଜା ଖୁସିରେ ଜୀବନ କାଟିବ। ଯାହା ଘରେ ଜେଜେବାପା ଥିବେ, ଜେଜେମା ଥିବେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବ, ସେମାନଙ୍କୁ ଗୀତ ଗପ ଶୁଣିବ। ଆଉ ସନ୍ଧ୍ୟା ସକାଳେ ଦୁଇ ସମୟ ପ୍ରାର୍ଥନା କରିବ। ମା ମାନଙ୍କ ସାଙ୍ଗରେ, ବାପାମାନଙ୍କ ସାଙ୍ଗରେ ପୂଜା କରିବ, ପ୍ରାର୍ଥନା କରିବ, ଠାକୁରଙ୍କୁ ଡାକିବ। ଡାକିବ, "ଠାକୁର, ତମକୁ କେମିତି ଭଲ ମାର୍କ ଦିଅନ୍ତୁ। ସମସ୍ତେ ତମମାନେ ଭଲ ଭାବରେ ପରୀକ୍ଷାରେ କେମିତି କୃତକାର୍ଯ୍ୟ ହୁଅ, ଇଏ ମୋର ଶୁଭକାମନା।" ଆଉ ପିଲାମାନେ, ସମସ୍ତେ ରୁଟିନ୍ ଅନୁସାରେ ରହିବ, ନିଜେ ନିରାପଦ ରହିବ। କୁଆଡ଼େ ପୋଖରୀରେ ଯାଇକି ଡିଆଁ କରିବ ନାହିଁ, ନଈରେ ବୁଡ଼ାବୁଡ଼ି କରିବ ନାହିଁ। ଯୁଆଡ଼େ ମନେକର ହଠାତ୍ କିନା ବାପାଙ୍କ ସ୍କୁଟର ବା ସ୍କୁଟି ଧରିକି ନେଇକି ଲୁଚିକି ପଳେଇଯିବ ନାହିଁ। ଗାଡ଼ି ଦ୍ରୁତ ଗତିରେ ଚଲେଇବନି, ଧୀରେ ଗାଡ଼ି ଚଲେଇବ। ଅବଶ୍ୟ ଗାଡ଼ି ତୁମକୁ ନେବା ମନା। ଗାଡ଼ି ବିଲକୁଲ ନେବା କଥା, ଚଲେଇବା କଥା ନୁହେଁ। ସାଇକେଲ ନିଅ, ଚଲାଅ। ଯେଉଁମାନେ ସହରରେ ରହୁଛ, ଟିକିଏ ତୁମମାନେ ନିଜେ ଜଗି ରଖିକି ଚଳିବ। ଆଉ ମୋର ଯେଉଁ ପିଲାମାନେ, ଓଡ଼ିଶାର ପିଲାମାନେ ସମସ୍ତେ ଯେ କି ଜାତୀୟ ରାଜପଥ କରରେ ରହୁଛନ୍ତି, ଯେଉଁ ଗାଁ ଗୁଡ଼ିକ, ସେ ଗାଁର ପିଲାମାନେ, ଆପଣମାନେ ସବୁବେଳେ ସାବଧାନ ରହିବେ, ସତର୍କ ରହିବେ। ରୋଡ଼ ପାରି ହେଉଥିବେ, ଦେଖିକି ରୋଡ଼ ପାରି ହେବେ, କାହିଁକିନା ଟ୍ରକ୍, ବସ୍ ବହୁତ ଦ୍ରୁତ ଗତିରେ ଚାଲୁଛି। ସେମାନଙ୍କଠୁ ବଞ୍ଚିବା ପାଇଁ ଆପଣମାନେ, ଆମର ଓଡ଼ିଶାର ପିଲାମାନେ, ଯେଉଁମାନେ ଜାତୀୟ ରାଜପଥ କରରେ ରହୁଛନ୍ତି ଗାଁର ପିଲାମାନେ, ସେମାନେ ସବୁ ସାବଧାନ ରହିବେ, ସତର୍କ ରହିବେ। ନଈରୁ ବଞ୍ଚିବେ, ସମୁଦ୍ରରୁ ବଞ୍ଚିବେ, ପାହାଡ଼ରୁ ବଞ୍ଚିବେ। କେବେ ଆପଣମାନେ ସେଲ୍ଫି ନେବା ପାଇଁ ଚେଷ୍ଟା କରିବେ ନାହିଁ। ସେଲ୍ଫି ନେଇକି ଗୋଟେ ଡେଞ୍ଜର ସ୍ଥାନରେ ଯିବେ ନାହିଁ, ପଡ଼ିବେ ନାହିଁ। ଆପଣଙ୍କର ଜୀବନଟା ବହୁତ ମୂଲ୍ୟବାନ। ଆପଣ ବହୁତ ପରିଶ୍ରମ କରିଛନ୍ତି, ପାଠ ପଢ଼ିଛନ୍ତି, ପରୀକ୍ଷା ଦେଇଛନ୍ତି। ରେଜଲ୍ଟ ଆସିବ, ଆପଣ ଯିଏ ଯାହା ଲାଇନରେ ଯିବେ। କିଏ ମଧ୍ୟ ଇଞ୍ଜିନିୟରିଂ ଲାଇନରେ ଗଲେ ସାଇନ୍ସ ପଢ଼ିବାକୁ ବି ଯାଇପାରିବ, ଆର୍ଟ୍ସ ପଢ଼ିବ, କମର୍ସ ପଢ଼ିବ ଏବଂ କେତେ ପିଲାମାନେ I I T I training ମଧ୍ୟ ଯିବେ। ଏମିତିଆ ସବୁ ବିଭିନ୍ନ ପ୍ରକାର ସବୁ ମାନେ ଯିଏ ଯାହାର ସବୁ ଠିକ୍ କରିସାରିବେଣି। ତେଣୁକରି ଆପଣମାନେ, ମୁଁ ଅନୁରୋଧ କରିବି, ମୋର ପିଲାମାନେ, ଆଗେ ନିଜର ଜୀବନଟାକୁ ବଞ୍ଚେଇକି ରଖ, ଖୁସିରେ ରୁହ, ଆନନ୍ଦରେ ରୁହ, ନିରାପଦରେ ରୁହ। ବାପା ମାଙ୍କ କଥା ମାନ, ଘରେ ସମସ୍ତ କଥା ମାନ, ଭଲ କାମରେ ଲିପ୍ତ ରୁହ, ଖରାପ କାମକୁ ଯାଆନି। ଏ ମୋର ଅନୁରୋଧ। ମୁଁ ହେଉଛି ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ମୋ ନାଁ ହେଉଛି ଜଲିଲ ଖାଁ। ମୁଁ ତୁମକୁ ବର୍ଷ ହେଲା ଉପଦେଶ ଦେଇ ଦେଇ ଆସୁଛି। ମୋର ଓଡ଼ିଶାର ପିଲାମାନେ ବହୁତ ବହୁତ ଭଲ ପିଲା। ଆମର ଓଡ଼ିଆ ପିଲାମାନେ ବହୁତ ଭଲ ପିଲା। ସେମାନେ ବାପା ମାଆଙ୍କ କଥା ମାନନ୍ତି, ସମସ୍ତ କଥା ମାନନ୍ତି। ଇଏ ମୋର ଉପଦେଶ। ମୋର ପିଲାମାନେ ଉପଦେଶ ମାନିବେ। ଆଉ ରେଜଲ୍ଟ ଯେତେବେଳେ ବାହାରିବ, ମୁଁ ସେଇଦିନ ଆପଣଙ୍କୁ ଆଉ ଥରେ ଗୋଟେ ଟିପ୍ସଟା ମୁଁ ଦେବି। ଆପଣମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି, କେମିତି କିଏ କେଉଁ ଲାଇନ୍ ହେଇଯିବ, କେମିତି ଆପଣମାନେ ଆଡ଼ମିସନ୍ ନେବେ, ସେ ବତେଇବି। ବର୍ତ୍ତମାନ ଆପଣ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମନେ ରଖିଥାନ୍ତୁ, ମୋର ଯେଉଁ ୟୁଟ୍ୟୁବ୍ ଅଛି, ତା ନାଁଟା ହେଉଛି education with Jalil sir. Education with Jalil sir ୟୁଟ୍ୟୁବରେ ଆପଣମାନେ ସବସ୍କ୍ରାଇବ୍ କରିବେ, ମୋର ମୋଟିଭେସନାଲ୍ ଭିଡ଼ିଓ ପାଇବେ, କେବଳ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଏବଂ ଆମର ସଡ଼କ ନିରାପତ୍ତା, ସଡ଼କ ନିରାପତ୍ତା ସଚେତନ। ମୁଁ ମଧ୍ୟ କେତେ ଉପଦେଶ, ସେଇ ହିସାବରେ କେମିତି ନିରାପଦ ଜୀବନଯାପନ କରିବେ। ଆପଣମାନେ, ଆଉ ଥରେ କହିଦେଉଛି, ଏଜୁକେସନ୍ ୱିଥ୍ ଜଲିଲ ସାର୍। ମୋର ୟୁଟ୍ୟୁବ୍ର ନାଁ ହେଲା Education with Jalil sir, Jalil, Jalil sir. ଏଥିରେ ଆପଣମାନେ ଗ୍ରାମାର ପାଇବେ, ପାଠ ପାଇବେ, ସବୁକିଛି ପାଇବେ। ମୋଟିଭେସନାଲ ର ଯେଉଁ ଆଡ଼ଭାଇଜ୍, ସେକୁ ପାଇବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଉ ମୋର ଯେତେ ବାପା ମା ମାନେ ଅଛନ୍ତି, ଓଡ଼ିଶାର ସବୁ ପିଲାମାନଙ୍କର, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ପିଲାମାନେ ଆପଣମାନଙ୍କ ପାଇଁ ବହୁତ ବଡ଼ ଅମୂଲ୍ୟ ରତ୍ନ। ସେମାନଙ୍କର ଯତ୍ନ ନିଅନ୍ତୁ, ତାଙ୍କୁ ଭଲ ପିଲା ଭାବରେ ତିଆରି କରନ୍ତୁ। ସେମାନେ ଭଲ ପିଲା ହେବେ, ଏ ଦେଶର ଭବିଷ୍ୟତ ସେମାନେ। ସମସ୍ତଙ୍କୁ ନମସ୍କାର। ମୁଁ ଜଲିଲ ସାର୍, ନୂଆପଲ୍ଲୀ, ଭୁବନେଶ୍ୱର କହୁଛି। ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର, ଶିକ୍ଷାବିତ୍ ହିସାବରେ ମୋତେ ଆପଣ ବିଭିନ୍ନ ସ୍ଥାନରେ ମଧ୍ୟ ପାଇଥିବେ। ଆଉ ମୁଁ ମଧ୍ୟ ଟିଭି ଡିବେଟ୍ରେ ଯାଏ। ଧନ୍ୟବାଦ ଆପଣଙ୍କୁ।